ଏଠାକାର ଯେଉଁ ପୁଞ୍ଜି ନେତାମାନେ ସେମାନେ ସଞ୍ଜୟ ବାବୁ କହିକି ସେମାନେ ଆମର ସବୁ କାଟିଦେଲେ 3 ଲକ୍ଷ ମିଳିବା କଥା ଯେଉଁ 70,000 ଲକ୍ଷ ସଞ୍ଜୟ ବାବୁ ତାହେଲେ ମୁଖ୍ୟ ଖଳନାୟକ କଥା ଦେଲେ ସଞ୍ଜୟ ବାବୁ ହେଉଛି ମୁଖ୍ୟ ଆଚ୍ଛା ହରିହର ବାବୁ ଇଏ କ'ଣ ସତ କଥା ଆପଣ ତ ବିରୋଧୀ ଆସନରେ ଥିଲେ ପ୍ରତିବାଦ କଲେ ନାହିଁ ଆଜ୍ଞା ନିଜର ଗୋଟେ ଜାଗିରି ବୋଲି ସେମାନେ ଭାବିଥିଲେ ଲୋକ ଯଦି ସ୍ୱାବଲମ୍ବୀ ହେଇଯିବେ ତାହେଲେ ଭୋଟ ତାଙ୍କୁ ମିଳିବ ନାହିଁ ଲୋକଙ୍କୁ ଯେତେ ତଳସ୍ତରରେ ରଖାଯିବ ସେ ଭୋଟ ତାଙ୍କୁ ଲୋକ ଭୟରେ ଦେଉଥିବେ ସେଥିପାଇଁ ଭାବିକି ଏଠାକାର ଫାଇଲିନ ଘର କଟାଯାଇକି ଗଞ୍ଜାମରେ ତିଆରି କରାଗଲା କିନ୍ତୁ କୃଷ୍ଣପ୍ରସାଦରେ ହେଇପାରିଲାନି ଗଞ୍ଜାମରେ 7-8 କିଲୋମିଟର ଯେଉଁଠି ସମୁଦ୍ର ଦୂରରେ ରହିଛି 10 କିଲୋମିଟର ଦୂରରେ ରହିଛି ସେଠି ତିଆରି କରାଗଲା କିନ୍ତୁ ଏଠି ସମୁଦ୍ର କୂଳରେ ବସବାସ କରୁଥିବା ଲୋକମାନଙ୍କର ପାଣି ପଶିଯାଉଛି ସମୁଦ୍ର ପାଣି ଆସିକି ସେମାନଙ୍କର ଏଠି ଫାଇଲ ଏମିତିକି ଏଇ ଲୋକମାନେ ଅଛନ୍ତି ଯେଉଁମାନେ ଚିଲିକା ଭିତରେ ରହୁଛନ୍ତି ବରହମପୁର ଲୋକମାନେ ଅଛନ୍ତି ଚିଲିକା ଭିତରେ ରହୁଛନ୍ତି ତାଙ୍କୁ ଘର ମିଳିଲା ତାଙ୍କୁ ଘର ମିଳିଲା ନାହିଁ